ମାଳମାଳ ଯୋଜନା ଯୋଜନାର ମାନେ ସୁଫଳ ନେଇ ସରକାର ବି ଡିଣ୍ଡିମ ପିଟୁଛନ୍ତି, କିନ୍ତୁ ଏଇ ରିପୋର୍ଟଟିକୁ ଦେଖିଲା ପରେ ଲାଗୁଛି ଯେମିତି ପରିଚାଳନାଗତ ତ୍ରୁଟି ରହିଯାଉଛି କି, ଯେଉଁଥିପାଇଁ ସାଧାରଣ ଜନତା ବା ଗରିବ ଲୋକ ଏଇ ଯେଉଁ ବହୁମୁଖୀ ଯୋଜନା ରହିଛି ଏହାର କୌଣସି ଫାଇଦା ଉଠାଇ ପାରୁନାହାନ୍ତି ବା ତାଙ୍କର ଦାରିଦ୍ରତା ଦୂର ହେଉନି। ସେତେବେଳେ ସିଂ ଶୁଣନ୍ତୁ, ନୀତି ଆୟୋଗ ଯେଉଁ ରିପୋର୍ଟ ପ୍ରଦାନ କରିଛନ୍ତି ସେ ରିପୋର୍ଟରୁ ଓଡ଼ିଶାର ନଗ୍ନ ଦାରିଦ୍ର୍ୟ ଏବଂ ବାସ୍ତବ ଚିତ୍ର ପଦାକୁ ଆସିଛି। ଗୋଟେ ନିର୍ଦ୍ଦିଷ୍ଟ ଭାବରେ ଦୀର୍ଘ 21-22 ବର୍ଷ କାଳ ଗୋଟିଏ ସରକାର ରହିଲା ପରେ ସରକାର ବିକାଶର ଡିଣ୍ଡିମ ପିଟୁଛନ୍ତି, ସ୍ମାର୍ଟ କାର୍ଡ଼ ବାଣ୍ଟୁଛନ୍ତି ଏବଂ ଓଡ଼ିଶା ରାଜ୍ୟ ସବୁ ଦୃଷ୍ଟିରୁ ସ୍ୱଚ୍ଛଳ ହୋଇଛି, ଆର୍ଥିକ ଦୃଷ୍ଟିରୁ ସ୍ୱଚ୍ଛଳ ହୋଇଛି, ଲୋକଙ୍କର ବିକାଶ ହୋଇଛି। ଏକଥା କହିଲା ବେଳେ ଯେଉଁ ବିଭିନ୍ନ ମାନଙ୍କ ବା ସୂଚକାଙ୍କ ନେଇକରି ନୀତି ଆୟୋଗ ଏକ କରିଛନ୍ତି, ସେ କେବଳ କ୍ଷୁଧା ବା କ୍ଷୁଧା ଜନିତ ଅଭାବ ଦୂରକୁ କେବଳ ସେ ଦାରିଦ୍ର୍ୟ ହିସାବରେ ନେଇନାହାନ୍ତି, ସେ ବିଭିନ୍ନ ସୂଚକାଙ୍କ ସେ ସ୍ୱାସ୍ଥ୍ୟ କଥା କୁହନ୍ତୁ, ଶିକ୍ଷା କଥା କୁହନ୍ତୁ, ଗମନାଗମନ କଥା କୁହନ୍ତୁ, ପରିବେଶ କଥା କୁହନ୍ତୁ, କୃଷି କଥା କୁହନ୍ତୁ, ଯେତେ ଗୁଡ଼ିଏ ମାନେ ଫ୍ୟାକ୍ଟର ଅଛି ସବୁ ଫ୍ୟାକ୍ଟରରେ ସାଧାରଣ ଲୋକଙ୍କର କିଭଳି ଭାବରେ କେତେ ଦୂର ଉନ୍ନତି ହେଇଛି ବା ପାନୀୟ ଜଳ କଥା କୁହନ୍ତୁ, ଏ ସବୁ କଥାକୁ ନେଇକି କିଭଳି ଭାବରେ ସାଧାରଣ ଲୋକ ସର୍ବନିମ୍ନ ଆବଶ୍ୟକତା କେତେ ଦୂର ତାଙ୍କର ମେଣ୍ଟିଛି ବା କିଭଳି ଭାବରେ ମାନେ ସୁସ୍ଥ ଅଛନ୍ତି ବା କିଭଳି ଭାବରେ ସାମାଜିକ ଉନ୍ନତି ହେଇଛି ତାକୁ ବିଚାର କରିଛନ୍ତି। ସେ ଦୃଷ୍ଟିରୁ ଦେଖିଲା ବେଳେ ଓଡ଼ିଶାରେ ଯେଉଁ ସ୍ଥିତି ଉତ୍ପନ୍ନ ହେଇଛି ତା ସର୍ବଭାରତୀୟ ସ୍ଥିତି ଠାରୁ ଯଥେଷ୍ଟ ତଳେ, ଏବଂ ଆମେ ଯଦି ବାସ୍ତବରେ ଦେଖିବା ବିଭିନ୍ନ ସମୟରେ ସ୍ୱାସ୍ଥ୍ୟ କଥା ମାନେ ଦେଖିଲା ବେଳେ ଆମେ ଶିଶୁ ମୃତ୍ୟୁହାରକୁ ଦେଖିଥାଉ, ମାତୃ ମୃତ୍ୟୁହାରକୁ ଦେଖିଥାଉ ବା ସ୍ୱାସ୍ଥ୍ୟ ସୁବିଧା କଥା ଦେଖିଥାଉ, ଶିକ୍ଷା ବ୍ୟବସ୍ଥାକୁ ଦେଖିଲା ବେଳେ ଶିକ୍ଷାନୁଷ୍ଠାନ କଥା ଦେଖିଥାଉ, ଛାତ୍ରଛାତ୍ରୀଙ୍କ ଉପସ୍ଥାନ କଥା ଦେଖିଥାଉ, ସଫଳତା ହାର ଦେଖିଥାଉ, ରାସ୍ତା କଥା ଦେଖିଲା ବେଳେ ରାସ୍ତାର ସଂଯୋଗୀକରଣ କଥା ଦେଖିଥାଉ, ତାର ଷ୍ଟାଣ୍ଡାର୍ଡ ଦେଖିଥାଉ, ସବୁକୁ ଅଣାଯାଇଛି। ସୀତାବଳେ ସିଂ ଦେଖନ୍ତୁ, କଥା ଉଠୁଛି ରାଜ୍ୟରେ ମାନେ ଏ ସରକାର ହେଉଛନ୍ତି ଯୋଜନାମୟ ସରକାର, ଅନେକ ଯୋଜନା, ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ କେବଳ ଯୋଜନା ହିଁ ଯୋଜନା, ଯୋଜନାର ଲମ୍ବା ଲିଷ୍ଟ। କିନ୍ତୁ କଥା ଉଠୁଛି ଯେଉଁ ନୀତି ଆୟୋଗଙ୍କ ରିପୋର୍ଟ ଆସିଛି ସାମ୍ନାକୁ, ଦେଖନ୍ତୁ ଖାଲି ଉପକୂଳ ନୁହେଁ, ଉତ୍ତର ପଶ୍ଚିମ ଦକ୍ଷିଣ ସବୁ ଦିଗକୁ ଦେଖାଯାଇଛି ଯୋଜନାର ମାଳମାଳ। ନିଜେ ମୁଖ୍ୟମନ୍ତ୍ରୀ ବା କୌଣସି ବିଧାୟକଙ୍କୁ ଯଦି ଆପଣ ପଚାରିବେ ଓଡ଼ିଶା ସରକାର 2000-2021 ପର୍ଯ୍ୟନ୍ତ କେତୋଟି ଯୋଜନା ପ୍ରଣୟନ କରିଛନ୍ତି, ରାଜ୍ୟ ସରକାର ବା ଯୋଜନା ସମନ୍ୱୟ ବିଭାଗ ତାର ତଥ୍ୟ ଦେବା ସମ୍ଭବ ନ ହୋଇପାରେ, ଏବଂ ଅନେକ ଯୋଜନା ସେ ଯୋଜନା ଆରମ୍ଭ ହୋଇଛି ଏବଂ ସେ ଯୋଜନାରେ ମାନେ ଆର୍ଥିକ ବ୍ୟୟ ବ୍ୟବସ୍ଥା ନ କରି ବଜେଟ୍ ପ୍ରୋଭିଜନ୍ ନ କରି ତାକୁ ଆରମ୍ଭ କରାହେଇଛି ଏବଂ ସେ ଯୋଜନାର ଜନ୍ମ ହୋଇଛି, ମୃତ୍ୟୁ ହୋଇଛି।